ମୁଁ ଲାଷ୍ଟ ୱିକ୍ରେ ମୋର ୱାସିଂ ମେସିନ୍ଟି ଓଏଲ୍ଏକ୍ସରେ ଦେଇଥିଲି, ତ ସେଇ ବାବଦରେ ବହୁତ ଗୁଡ଼ିଏ କଲ୍ ଆସୁଥିଲା। ମଙ୍ଗଳବାର ଦିନ ଖରାବେଳେ ଗୋଟେ କଲ୍ ଆସିଲା, ସେ ଲୋକଟି ହିନ୍ଦୀରେ କଥା ହେଉଥିଲା, ସିଏ ଇଣ୍ଟରେଷ୍ଟ ଦେଖାଇଲା ନେବା ପାଇଁ ୱାସିଂ ମେସିନ୍, ଏବଂ ନେଗୋସିଏଟ୍ ମଧ୍ୟ କିଛିଟା ପଇସା କଲା। ତ ମୁଁ କହିଲି ହଉ ଠିକ୍ ଅଛି। ମୁଁ ପଚାରିଲି ତାକୁ ଆପଣ ନିଜେ ଆସିକି ନେବେ କି କେମିତି କ'ଣ ଦେଖିକିରି କଣ୍ଡିସନ୍ ନେବେ, ସେ କହିଲା କି ନାଇଁ ମୁଁ ବିଜନେସ୍ ଆକାଉଣ୍ଟ, ଆଉ ମୁଁ ମମତା ଫର୍ଣ୍ଣିଚର୍ରୁ କହୁଛି। ସୋ ମୁଁ କହିଲି ମମତା ଫର୍ଣ୍ଣିଚର୍ ତ ମୁଁ ଜାଣିନି, ସେ କହିଲା କି ନାଇଁ ବହୁତ ଫେମସ୍ ଫର୍ଣ୍ଣିଚର୍ ଆମ ଷ୍ଟେସନ୍ ପାଖରେ ଅଛି ସେଇଟା। ମୁଁ ପଚାରିଲି ତାକୁ କେଉଁ ଷ୍ଟେସନ୍, ସେ କହିଲା କି ଆମର ଷ୍ଟେସନ୍, ତା'ମାନେ ସେ ଜାଣିନଥିଲା ନାଁଟା କ'ଣ ଷ୍ଟେସନ୍ର। ମୁଁ କହିଲି କି ଷ୍ଟେସନ୍ ମାନେ ଆମର ମାଷ୍ଟର କ୍ୟାଣ୍ଟିନ୍ କି, କହିଲା ହଁ ହଁ ସେଇ ଷ୍ଟେସନ୍ ପାଖରୁ ମୁଁ କହୁଛି, ଆଉ ମୁଁ ଗାଡ଼ି ସହିତ ମୋ ଲୋକକୁ ପଠାଇବି, ଆଉ ଅନଲାଇନ୍ ପେମେଣ୍ଟ କଲେ ଚଳିବ ମ୍ୟାଡ଼ାମ? ମୁଁ କହିଲି ହଁ ଠିକ୍ ଅଛି ଅନଲାଇନ୍ କଲେ ଚଳିବ। ସେ କହିଲା ମୁଁ 5 ରୁପିଜ୍ ଗୋଟେ କନଫର୍ମେସନ୍ ପାଇଁ ଆପଣଙ୍କୁ ଆଗ ପଠାଉଛି, ଆପଣଙ୍କର ଗୁଗୁଲ୍ ପେମେଣ୍ଟ ନମ୍ବରଟା ଦିଅ, ଗୁଗୁଲ୍ ପେର ନମ୍ବରଟା। ସୋ ମୋଠୁ ନମ୍ବର ନେଲା ଏବଂ ସିଏ ମୋତେ ଗୋଟେ ସ୍କାନ୍ କୋଡ଼୍ ପଠାଇଲା, ସେଥିରେ ଲେଖା ହେଇଥିଲା ରିସିଭ୍ 5 ରୁପିଜ୍ ବୋଲି। ସୋ ମୁଁ ଭାବିଲି ଏଇ ପ୍ରକାର ପେମେଣ୍ଟ ତ ମୁଁ କେବେ କରିନି। ସେ କହିଲା ନାଇଁ ଏଇଟା ଗୋଟେ ନୂଆ ପେମେଣ୍ଟ ମୋଡ଼ ଆସିଛି, ସ୍ୱାଇପ୍ ମେସିନ୍ରୁ ମୁଁ ପେମେଣ୍ଟ କରିବି, ଆପଣ ଆକୁ ସ୍କାନ୍ କରିକି ଗୁଗୁଲ୍ ପେରେ ଯେମିତି ପେ କରିବା କଥା ସେମିତି କରନ୍ତୁ, ଆଗ ଆପଣଙ୍କ 5 ରୁପିଜ୍ ଡିଡକ୍ଟ ହେବ, ତା'ପରେ ଆପଣଙ୍କୁ 2 ଥର 5 ରୁପିଜ୍ କ୍ରେଡିଟ୍ ହେଇଯିବ। ତା'ପରେ ମୁଁ କହିଲି ହଉ ଠିକ୍ ଅଛି 5 ରୁପିଜ୍ ତ କରିକି ଦେଖେ, କହିକି କଲି ସେଇଟା ତ କଟିଲା, ଆଉ ସାଇମଲ୍ଟେନିୟସ୍ଲି ମୋତେ 2 ଥର ମଧ୍ୟ 5 ରୁପିଜ୍ ଆକାଉଣ୍ଟକୁ କ୍ରେଡିଟ୍ ମଧ୍ୟ ହେଲା। ତା'ପରେ ସେଇଟା ଗୋଟେ ଭରସା ବିଲ୍ଡ କଲା କି ହଁ ଠିକ୍ ଅଛି ଆସିବ ମୋତେ ପଇସା। ତା'ପରେ ସେ କହିଲା କି 9500 ଆପଣ ବିକ୍ରି କରିବା ଦାମ୍ଟା କହିଛନ୍ତି, ସେଥିପାଇଁ ମୁଁ ଏବେ 9500 ସ୍ୱାଇପ୍ ମେସିନ୍ରୁ ଏବେ ଅଲରେଡ଼ି ମୁଁ କାଟିସାରିଲିଣି ପଇସା, ଆପଣ 15 ମିନିଟ୍ସ ଭିତରେ ସାଙ୍ଗେ ସାଙ୍ଗେ ଟ୍ରାନ୍ଜାକ୍ସନ୍ କରନ୍ତୁ, ଅଦରୱାଇଜ୍ ଏଇଟା ଡିକ୍ଲାଇନ୍ ହେଇଯିବ କହିକିରି ମୋତେ ଗୋଟେ ସେଇଟା ରାଇଟିଂ ମେସେଜ୍ଟେ ବି ସେ ପଠାଇଲା କି ଯେମିତି ଆମର କଟିଲେ ପଇସା ଆସେ ସେଇଭଳିଆ ମୋତେ ଗୋଟେ ଆସିଲା। ତ ମୁଁ ଦେଖିଲି ହଁ ଠିକ୍ ଅଛି କହିକିରି, ମୋ ଆକାଉଣ୍ଟରେ ବି ପଇସା ନଥିଲା, ମୋ ହଜବେଣ୍ଡଙ୍କ ଆକାଉଣ୍ଟ, ସେ କହିଲା ସେଥିପାଇଁ ଆପଣଙ୍କ ଆକାଉଣ୍ଟରେ ପଇସା ଥିବା ନିହାତି ଦରକାର। ହଜବେଣ୍ଡଙ୍କ ଆକାଉଣ୍ଟରୁ ପଇସା ଆଣିଲି ଏବଂ ତାକୁ କଲି, ତ ମୋର ସାଙ୍ଗେ ସାଙ୍ଗେ 9500 ଡିଡକ୍ଟ ହେଇଗଲା। ତ ସେ କହିଲା କି ଡିଡକ୍ଟ ହେବ ମ୍ୟାଡ଼ାମ, ଜମା ବ୍ୟସ୍ତ ହୁଅନ୍ତୁନି ସିଷ୍ଟର, ଏବେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ପହଞ୍ଚିଯିବ କହିଲା। ତା'ପରେ କହିଲା କି ଏଇଟା ଗୋଟେ ଥର କଲେ ସେକେଣ୍ଡ ଥରରେ ଆପଣଙ୍କୁ 2ଟା ପ୍ଲସ୍ ଆଉ ଗୋଟେ ଥର ଯିବ। ମୁଁ କହିଲି ବଟ୍ 5 ରୁପିଜ୍ଟା ତ ମୁଁ ଗୋଟେ ଥର ହିଁ କରିଥିଲି, ଏଇଟା କାହିଁକି 2 ଥର କରିବି? କହିଲା ନାଇଁ ଛୋଟିଆ ଆମାଉଣ୍ଟ ଗୋଟେ ଥର କରିବାକୁ ପଡ଼େ, ବଡ଼ ଆମାଉଣ୍ଟ 2 ଥର କରିବାକୁ ପଡ଼ିବ। ତ ମୁଁ ଆଉ ଥରେ 9500 ଆଣିଲି ମୋ ହଜବେଣ୍ଡଙ୍କ ଆକାଉଣ୍ଟରୁ ଏବଂ ଆଉ ଥରେ କଲି, କିନ୍ତୁ 2 ଥର କଲା ପରେ ମୁଁ ଦେଖିଲି ଯେମିତି ଆସିଲାନି, ମୁଁ ଜାଣିଲି ନାଇଁ ଇଏ କିଛି ଠକୁଛି ବୋଧେ। ତା'ପରେ ସିଏ ଆଉ ଥରେ ମଧ୍ୟ କହିଲା କି ନାଇଁ 19000 କରନ୍ତୁ। ମୁଁ କହିଲି ନାଇଁ ମୁଁ ଜାଣିସାରିଲିଣି ଆପଣ ଠକୁଛନ୍ତି, ଦେବାର ଅଛି ପଇସା ଦିଅନ୍ତୁ, ନହେଲେ ମୁଁ ପୋଲିସ ପାଖକୁ ସାଙ୍ଗେ ସାଙ୍ଗେ ଯିବି। ତ ସିଏ ଏତେ ସାହସ, ସେ କହିଲା କି ମୁଁ ଅଲରେଡ଼ି ଆପଣଙ୍କୁ ପେମେଣ୍ଟ କରିଛି, ଆପଣ କିଛି କମ୍ପ୍ଲେନ୍ କଲେ ମୋର ହେବନି, କାହିଁକିନା ମୁଁ ଆପଣଙ୍କୁ ଦେଖନ୍ତୁ ମେସେଜ୍ ବି ପଠାଇଲି, ମୋର ସ୍ୱାଇପ୍ ମାନେ ମେସିନ୍ରୁ ଅଲରେଡ଼ି କଟିଛି ପଇସା, ଆଉ ଆପଣ ଯଦି ନେବାକୁ ଚାହୁଁଛନ୍ତି ତାହେଲେ ଆପଣଙ୍କ ଆକାଉଣ୍ଟରେ ପଇସା ରଖନ୍ତୁ, 19000 ଗୋଟେ ସ୍ୱାଇପ୍ ପୁଣି ଥରେ ସେଇ ପ୍ରୋସେସ୍ କରନ୍ତୁ। ମୁଁ କିନ୍ତୁ ଜାଣିଲି ସେ ଠକୁଛି ବୋଲି ଆଉ ଫର୍ଦର ସେଥିରେ ଡିଲ୍ କଲିନି। ମୁଁ ସାଙ୍ଗେ ସାଙ୍ଗେ ଇନ୍ଫୋସିଟି ପୋଲିସ ଷ୍ଟେସନକୁ ଗଲି, ସେଇଠି କମ୍ପ୍ଲେନ୍ ରେଜିଷ୍ଟର କଲି ଏବଂ ସେମାନେ ମୋତେ କହିଲେ କି ସାଇବର କ୍ରାଇମ୍ରେ ଯାଆନ୍ତୁ, ଟିକେ ଆପଣ ଏଇସବୁ ଜିନିଷ କହିଲେ ବେଟର ରେଜଲ୍ଟ ମିଳିବ ଆପଣଙ୍କୁ। ସୋ ମୁଁ ଯେଉଁଟା ଆମର ବାଣୀବିହାରରେ ସାଇବର କ୍ରାଇମ୍ ଅଛି ସେଇଠି ମଧ୍ୟ ଯାଇକରି କମ୍ପ୍ଲେନ୍ ରେଜିଷ୍ଟର କଲି ଏବଂ ଆଶା କରୁଛି ପୋଲିସ ସେମାନଙ୍କ କାମ କରୁଥିବ ଏବଂ ଏଇଭଳିଆ ଠକି ଯଦି ଜଲ୍ଦି ଧରାପଡ଼ିବ ଆମେ ପଇସା ଫେରିପାଇବୁ। ସେଇ ଟାଇମ୍ରେ ସାର୍ ସେ ଏମିତି ମାନିପୁଲେଟ୍ ଆମକୁ କରୁଥାଏ କି ଏଇଟା ଗୋଟେ ନୂଆ ପ୍ରୋସେସ୍ ଏବଂ ଆପଣ ଏଇ ଥ୍ରୁରେ ହିଁ ପଇସାଟି ପାଇପାରିବେ। ମୁଁ ବାର ବାର ଦେଖୁଥାଏ ପେଇଂ ଟୁ ହେଉଛି, ସେତେବେଳେ ଭାବ ମଧ୍ୟ ଥାଏ ପେଇଂ ଟୁ ହେଉଛି ମୋତେ କେମିତି ଆସିବ, କିନ୍ତୁ ସେ କହୁଥାଏ ପେଇଂ ଟୁ ଦେଖାଉଛି ଆମକୁ ଏଇଟା ଆସିବ, କିନ୍ତୁ ରିଭର୍ସ ଯାଇକି ଆପଣଙ୍କୁ ହିଁ ପହଞ୍ଚିବ କ୍ରେଡିଟ୍ ହେଇକିରି। ଆଉ ଗୋଟେ ଥର ହେଲା ପରେ ମୁଁ ଭାବିଲି କି ଗୋଟେ ଥର ପଳେଇଲାଣି ପଇସା, ଆଉ ଥରେ କେମିତି ଆସିବ, ଆଉ ଦ୍ୱିତୀୟ ଥର ସେଇ ପ୍ରଥମ ପଇସା ପାଇବା ଚକରେ ହିଁ ଦ୍ୱିତୀୟ ଜିନିଷଟା ହେଲା, କିନ୍ତୁ ଦ୍ୱିତୀୟ ଥର ହେଲା ପରେ ମୁଁ ଜାଣିଲି ନାଇଁ ଏମିତି ପଇସା ନେଇ ଚାଲିବ ବୋଧେ, ଆଉ ମୁଁ ସେଥିପାଇଁ ଫର୍ଦର ଆଉ କଲିନି ତା ସହିତ ଡିଲ୍। ସାର୍ ମୁଁ ବହୁତ ଡିଟେଲରେ ଡିଫରେଣ୍ଟ ଡିଫରେଣ୍ଟ ୱେରେ ଜାଣିଥିଲି, କିନ୍ତୁ ଏଇଭଳିଆ ସ୍କାନ୍ କୋଡ଼୍ଟା ଜାଣିନଥିଲି ବୋଲି ଆଜି ଫସିଲି। ମୁଁ ସାର୍ 10500 ଦେଇଥିଲି, ତା'ପରେ କମେଇକି 9500 ତା ସହିତ ଡିଲ୍ କରିଥିଲି। ଆଜ୍ଞା ସାର୍, କୌଣସି ପ୍ରକାର କିଏ ବି କେଉଁ ପ୍ରକାର ବି ଆପଣଙ୍କ ସିଏ ନିହାତି ୱିକ୍ନେସ୍ଟାକୁ ଧରିବେ, ଯେମିତିକି ମୁଁ ୱାସିଂ ମେସିନ୍ଟି ବିକ୍ରି କରିବାକୁ ପକାଇଥିଲି ତେଣୁ ମୁଁ ଇଣ୍ଟରେଷ୍ଟ ଦେଖାଇଲି ତାକୁ, ସେଇଭଳି ସେ ଆପଣଙ୍କ ୱିକ୍ନେସ୍କୁ ଧରିକିରି ସବୁବେଳେ ଚେଷ୍ଟା କରୁଛନ୍ତି ଆପଣଙ୍କୁ ଠକିବା ପାଇଁ। ତେଣୁ ଯେକୌଣସି ଓଟିପି ମାଗୁ, ସେ ସ୍କାନ୍ କୋଡ଼୍ କହୁ, କିମ୍ବା ଆପଣଙ୍କୁ ଯେକୌଣସି ୱେରେ ମାଗୁ, ସିବିବି ମାଗୁ, ଆପଣ କୌଣସି ପ୍ରକାର ବିନା ଦେଖିକି କରିବେନି। ଯଦି ବା କରୁଛନ୍ତି ଡାଇରେକ୍ଟ ଆପଣଙ୍କ ଖାଲି ଗୁଗୁଲ୍ ପେ ବା ଫୋନ୍ ପେ ନମ୍ବରଟି ଦେବେ, କହିବେ ତୁ ପଠାଇବାର ଅଛି ପଠା, କିନ୍ତୁ ଆପଣ କୌଣସି ପ୍ରକାର ସ୍କାନ୍ରେ ପଶିବେନି, ନହେଲେ ଏଇଭଳିଆ ଠକେଇରେ ପଶୁ ଯାଉଛନ୍ତି ଲୋକ। ନାଇଁ ସାର୍ ଫସିଛି ତ କହିବିନି, କାହିଁକିନା ଓଏଲ୍ଏକ୍ସରେ ବହୁତ ଗୁଡ଼ାଏ ଜିନିଷ ବି ମୁଁ ଆଗରୁ ବିକ୍ରି କରିଛି, କିନ୍ତୁ ପର୍ଟିକୁଲାର୍ଲି ଏଇ ଯେଉଁ ସ୍କାନ୍ କୋଡ଼୍ ଜିନିଷ ଯୋଗୁଁ ହିଁ ମୁଁ ଫସିଲି ବୋଲି ଭାବୁଛି।